କରୁଥିବେ ଯେ ଅଣ୍ଠାବ ଖଣ୍ଡ ଖଣ୍ଡ ହେଇକି ଯିବ ଦିନ ଏକାଥରେ ଧ୍ୱଂସ ହବ ନାହିଁ। ଖେଳ ମାନେ ନର ନାରୀ 8 ପଦ ନୂତନ ସଜନା ହବ ନୂତନ ବାନା ଉଡ଼ିବ ନର ନାରୀ 8 ଇଏ ଶୁଭ ସ୍ତମ୍ଭ ହେଲା କି ଇଏ ହଉଛି ଶିବ ସ୍ତମ୍ଭ। ଶୁଭ ସ୍ତମ୍ଭ ଯେମିତି କହନ୍ତି ବେଲା ନୁହେଁ ଶୁଭ ସ୍ତମ୍ଭ ଧର୍ମ ଧ୍ୱଜା ହେଲା ଧର୍ମ ଧ୍ୱଜା ହେଲା ଏ ଭବିଷ୍ୟତର ମାଳିକା ଭବିଷ୍ୟତ ପୀଠ ହେଲା କି ଭବିଷ୍ୟତରେ ଏଇ କ'ଣ ହବ ଭୂତ ଭବିଷ୍ୟତ ବର୍ତ୍ତମାନ କ'ଣ ସବୁ ସେ ଲେଖିଛନ୍ତି ମହାପୁରୁଷ କାଳିଆ ପୂଜାରେ ଏଇ କ୍ଷେତ୍ର ଗୁରୁକ୍ଷେତ୍ରରେ କାଳିଆ ନା ଜାଗା ନା ହେଉଛି କାଳିଆ ପୂଜା। ଗୁରୁ ଆସୁଥିବେ ଗୁରୁ ଏଠି ବିଦ୍ୟମାନ ଶ୍ରୀକ୍ଷେତ୍ର ଛାଡ଼ି ନୀଳାଞ୍ଚଳ ଛାଡ଼ିକି ଏଠି ଗୁରୁ ରୂପରେ ବିଦ୍ୟମାନ ବୋଲି ନା ଗୁରୁକ୍ଷେତ୍ର କଳି ଯାଇ ହେବ ସତ୍ୟ କେହି ନ ପାଇବ ଅନ୍ତ ଓଲଟା ଯୁଗ କରି ଅନନ୍ତ ଏଇ ଯୁଗକୁ ସେ ଯୁଗକୁ ଭାଙ୍ଗିବା ବା ଯୁଗଟାକୁ ପରିବର୍ତ୍ତନ କଲେ ତେଣୁ ଏଠି ମାସ ପରିବର୍ତ୍ତନ ହୁଏ କ'ଣ ଗ୍ରହ ନକ୍ଷତ୍ର ବା ରାଶି ନକ୍ଷତ୍ର ସବୁ ପରିବର୍ତ୍ତନ ହେଇଛି ସବୁ ଆଉ କେହି କାହା ସାଙ୍ଗରେ ଗୁରୁ ରୂପରେ ବିଦ୍ୟମାନ କଳି ଯୁଗରେ ଗୁରୁ ରୂପରେ ଯେମିତି ଗୁରୁ ରୂପରେ ବିଦ୍ୟମାନ କଳି ଯୁଗରେ ଜଗନ୍ନାଥ ଗୁରୁ ରୂପରେ କଳିଙ୍ଗ ଅବତାର ହେବେ ତେଣୁ କଳିଙ୍ଗ ଅବତାର ଏଠି ଗୁରୁ ରୂପରେ ବିଦ୍ୟମାନ ତେଣୁ ସିଏ କଳିଯି କିଏ ମାନେ କିଏ ପରିବର୍ତ୍ତନ କରିବେ ଅନନ୍ତ ଯିଏ ସେ ଗୁରୁ ରୂପରେ ପରିବର୍ତ୍ତନ କରି ସତ୍ୟ ଯୁଗ ଆସିବା ପାଇଁ ଏଠି ଚାଲିଛି ଗୁରୁକ୍ଷେତ୍ର ଆଉ ସବୁ ଧ୍ୱଂସ ହବ ବିଶ୍ୱ ଧ୍ୱଂସ ହବ ଖେଳ ବିହାଇନ ଖଣ୍ଡ ପଳୟନ ଖଣ୍ଡ ଲୋକର ଯେ ହବ ଖେଳଟି ହେଇବେ ଖେମାଟି କରି କରୁଥିବେ ଯେ ଅଣ୍ଠାବ ଖଣ୍ଡ ଖଣ୍ଡ ହେଇକି ଯିବ ଦିନ ଏକାଥରେ ଧ୍ୱଂସ ହବ ନାହିଁ। ଖେଳ ମାନେ ନର ନାରୀ 8 ପଦ ନୂତନ ସଜନା ହବ ନୂତନ ବାନା ଉଡ଼ିବ ନର ନାରୀ 8 ପଦ ପୃଥିବୀରେ ରହିବେ ଖାଲି ଭାରତରେ ନୁହେଁ ଓଡ଼ିଶାରୁ ନୁହେଁ ଆମେରିକାରେ ନୁହେଁ ସବୁ ଜାଗାରେ ଭକ୍ତ ରହିବେ ଖାଲି ଆମେ ଭକ୍ତ ଆଉ ସେ ଭକ୍ତ ନୁହନ୍ତି। ସେଠି ଜାଣିଥିଲା ସମୁଦ୍ର ମାଡ଼ି ଆସ ବଟାସ କରିବ ନୀଳକର ଭାଙ୍ଗିବ ସତ୍ୟ ଭାବ 69 କର ଠାବ 69 ଯେଉଁ ଠାବ କଲେ ସେ ଜାଣିଥିଲା ମହାମାରୀ କରୋନା ସେତେ ଜାଣିଥିଲା ତାଙ୍କ କଥା କେହି ଜାଣିବେ ତାଙ୍କ ଗାରରେ କେହି ଗାର ପକେଇ ପାରିବେନି ତାଙ୍କ ଠିକଣା ଦେଇପାରିବେନି ଲେଖା ଦଣ୍ଡମାନ ଓଲଟି ପଡ଼ିବ ପଢ଼ା ଜାନି ହେବ ମନା ମନେ ମଙ୍ଗୁଆଳ କାତ ଧରିଥିବ ଜ୍ଞାନ କହିବ କଳନା କାହିଁ କେଉଁ ଅନାଦି କାଳରୁ ଏଠି ଜଳି ରହିଛନ୍ତି ଅଗ୍ନି ପ୍ରାୟ 500 ବର୍ଷ ତଳରୁ ଏ ଅଗ୍ନି ଏମିତି ଜଳି ରହିଛି ଏଇ କାଳିଆବଦା ଠାରେ ଦେଖୁଛନ୍ତି ଏ ଅଗ୍ନି हाँ